ଆସିଛି ମୋତେ ରାଜାଇ କଲ୍ କଲେ ସିଏ ନାହିଁ ବୋଲି ତା ରିସେଣ୍ଟ ଗୋଟେ ପୂର୍ବ ଭିଡ଼ିଓରେ ସିଏ ଆମ ସହିତ କାମ କରିଛି ତା ପୂର୍ବ ଦିନ ଆମେ ବି କଥା ହେଇଛୁ ହଠାତ୍ ଯେତେବେଳେ ଆସିଲା ଏ କଥା ଆମେ ଆଉ ମୁଁ ତ ଖାଇପାରିଲିନି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲୁ ସେ ଜିନିଷ ଦେଖିପାରିଲୁନି ମାନେ ତାକୁ ଯେତିକି ଦେଖିବୁନି ତା ମାଆ ବାପାଙ୍କ ଆଉ ଦେଖିହେଲାନି ଗୋଟେ ହିଁ ପୁଅ ଯାହା ସହିତ ବହୁତ ସାରା ସ୍ୱପ୍ନ ଥିଲା ମାସେ ଆମେ ତାଙ୍କ ସହିତ ବେଶୀ ନାହିଁ ବର୍ଷେ ହେଲା ମିଶିଛୁ କିନ୍ତୁ ବହୁତ ସାରା ମିଶିଯାଇଛୁ ଆମେ ପୁଅ ଭଳିଆ ଭାବନ୍ତି ଆମକୁ ଚାଲି ସାରିଲା ପରେ ଆମକୁ ବି ଭଲ ଲାଗିଲାନି ଗାର୍ଗିଙ୍ଗ କେମିତି ସମ୍ଭାଳିଲେ ଆମେ ତ ଫାଷ୍ଟ ଆମେ ତା ଆଗକୁ ଯାଇପାରିଲୁନି ସେ ମାନେ ଆମକୁ ଦେଖିକି ଆହୁରି କାନ୍ଦିଲେ ତା ମାଆ ଆହୁରି କାନ୍ଦିଲେ ଜିତା ପଡ଼ିଲେ ମାନେ ଆମେ ଫେସ୍ କରିପାରିଲୁନି ତାଙ୍କୁ କାରଣ ଆମକୁ ଏମିତି ଲାଗୁଛି ମାନେ ନିଜ ପୁଅ ଗୋଟେ ବୋଲି ପୁଅ ଛୋଟ ପୁଅ ନୁହଁ 18-20 ବର୍ଷର ତାଙ୍କୁ ଦେଖିବା ପାଇଁ କ'ଣ କହିକି ଯଦି ଆମେ କହିବା ତାପରେ ବୁଝେଇଥିବେ କି କିଛି ଏମିତି ଗାର୍ଗିଙ୍ଗ କେବେ ଗୋଟେ ହିଁ କଥା କହିଛି ଗୋଟେ ଭାଇ ଗଲା ଏତେ ଭାଇ ଅଛନ୍ତି ଆଉ ୟୁଟ୍ୟୁବ୍ ପଇସାରେ ଆପଣ ଗାଡ଼ି କିଣିଲେ କିଛି ଦୂର ସତ ଏଇଟା କି ସେଇ ପଇସାରୁ ହିଁ କିଣିଛି କାରଣ ମୋର ଏକ୍ସଟ୍ରା ତ ମେ ବି କିଛି ଯେତିକି ଅଛି ବି ୟୁଟ୍ୟୁବ୍ ପଇସା ଓକେ କ'ଣ କହିବେ କେତେ ଦିନର ସ୍ୱପ୍ନ ଆଜି ପୂରଣ ହେଲା ଆପଣଙ୍କର ସ୍ୱପ୍ନ ସେମିତି ଗାଡ଼ି ପାଇଁ ନେଇନଥିଲି ବାସ୍ ଇମ୍ପୋର୍ଟାଣ୍ଟ ହେଲା ଗାଡ଼ି ସୁଟିଂ ପାଇଁ ଇମ୍ପୋର୍ଟାଣ୍ଟ ହେଲା ତ ଭାବିଥିଲି ବି ଯେବେ ଗାଡ଼ି କିଣିବୁ ଦୁଇ ଜଣ କିଣିବୁ ରାଜାଙ୍କର ମୋର କିଣିବୁ ମିଶେଇ କିଣିବୁ ତ ଏବେ ଭଲ ଲାଗିଲା ଏବେ କିଣିବୁ ଆଚ୍ଛା ଆପଣ ଦୁଇ ଜଣ ଆକ୍ଚୁଆଲି ପ୍ରକୃତରେ ଭାଇ ନା ସାଙ୍ଗ ନା ଅଲଗା କିଛି ସମ୍ପର୍କ ନାହିଁ ଆମେ ଦୁଇ ଜଣ ସାଙ୍ଗ ଆମେ 5-6 ବର୍ଷ ପୂର୍ବରୁ ଦେଖା ହେଲା ତାପରେ ଭିଡ଼ିଓ ଲାଇନ୍ରେ ଆସିଲୁ ତାପରେ ତା ପୂର୍ବରୁ ବି ଜାଣିଥିଲୁ ଯଦିଓ ଏତେ ନାହିଁ ସୁଟିଂ ଛଡ଼ା ଆପଣ ଆଉ କ'ଣ କରନ୍ତି ଏବେ ତ କିଛି ନାହିଁ ମାନେ କେବଳ ୟୁଟ୍ୟୁବ୍ କରିକି ଗାଡ଼ି କିଣିବା ପାଇଁ ଫାଷ୍ଟ କିଏ କହିଥିଲେ ଆପଣ ନା ଗାଡ଼ି ମୁଁ ବହୁତ ଦିନ ହେଲା ଭାବିଥିଲି କିନ୍ତୁ ଗୋଟେ କଥା କହିଥିଲି ନା ଯଦି ଉଠିମୁ ଏକାଠି ଉଠିବୁ ତ ସେଥିପାଇଁ ମୁଁ ୱେଟ୍ କରିଥିଲି ରାଜାଙ୍କର କେବେ ହେବ ତ ଦୁଇ ଜଣଙ୍କ ଆମେ ଦୁଇ ଜଣଙ୍କର କଥା ହେଲୁ ଦୁଇଟା ଗାଡ଼ି ଆସିଲା ଆଚ୍ଛା ଆଜି ତାହେଲେ ଦୁଇଟା ଗାଡ଼ି ଏକାଳେ ଆସିବ ୱାନ୍ ଡେରେ ବୁକ୍ ଥିଲା ବାକି ମୋର ଟିକେ ଡିଲେ ହେଲା କାରଣ ଗାଡ଼ି ଷ୍ଟକ୍ରେ ନଥିଲା ତ ଏଇ ୱିକ୍ରେ 5 ଦିନ ପୂର୍ବରୁ ରାଜାଙ୍କର ଗଲା ତାପରେ ଗାଡ଼ି ପ୍ରଥମ ଗାଡ଼ି କିଣିବାର ଗୋଟେ ଅଲଗା ପ୍ରକାରର ଖୁସି ଥାଏ କେମିତି କ'ଣ ଥିଲା ଆଜିର ମାନେ ଦିନରେ ଉଠିବା ଗୋଟେ ଗାଡ଼ି କିଣିବାକୁ ଯିବା ସେ ଖୁସିଟା କେମିତି ଖୁସି ଖୁସି ଲାଗୁଛି ଆହୁରି ଅଧିକା ଖୁସି ଲାଗୁଛି ତାହେଲେ ଆମ ଟିମ୍ ଅଛନ୍ତି ଯାହା ସହିତ ମୁଁ ସେଲିବ୍ରେସନ୍ କରିବି ଏଇ ଜିନିଷକୁ ତ ଖୁସି ତ ଲାଗୁଛି ଗାଡ଼ି ଅଛି ଗାଡ଼ି ଆସିବ ବୋଲି ଖୁସି ଅଛି ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି ତାଙ୍କ ପାଇଁ ଗାଡ଼ି ଆସୁଛି ତ ଓକେ ଫାଷ୍ଟ ଭିଡ଼ିଓ କଥା ମନେ ପଡ଼ୁଛି ଆପଣଙ୍କର ହଁ କ'ଣ ଥିଲା ସେ ଫାଷ୍ଟ ଭିଡ଼ିଓ ଆଉ ତା ପଛର ରହସ୍ୟଟା ଫାଷ୍ଟ ଭିଡ଼ିଓ ଥିଲା ନର୍ମାଲି ଭାବିଥିଲୁ ଗୋଟେ ଭିଡ଼ିଓ କରିବୁ ଗାଡ଼ି ତ ନଥିଲା ବାଇକ୍ ବି ନଥିଲା ସାଇକେଲ ଗୋଟେ ଥିଲା ସାଇକେଲ ଖଣ୍ଡେ ଧରିକି ଯାଇଥିଲୁ ଭିଡ଼ିଓ କରି ସାଇକେଲ ଧରିକି ସାଇକେଲ ଧରିକି କାରଣ ଗାଡ଼ି ଘରେ ଯଦିଓ ଥିଲା ବାକି ଆମେ ୱେଷ୍ଟ ମନି ଭଳିଆ ତେଲ ଫ୍ୟୁଲ୍ ପକାଇବା ପାଇଁ ଆମ ପାଖରେ ପଇସା ନଥିଲା ତ ନର୍ମାଲି ଏମିତି ଭିଡ଼ିଓ କଲୁ ଭଗବାନଙ୍କ ଆଶୀର୍ବାଦ ଲୋକମାନଙ୍କ ଆଶୀର୍ବାଦ ଆଜି ଏଇ ଜାଗା ଆଚ୍ଛା ଦୁଇ ଜଣଙ୍କ ଭିତରେ କେବେ ଝଗଡ଼ା ହୁଏନି ଆପଣଙ୍କର ହେଇଛି ଆଉ ଖାଲି ଗୋଟେ ଦିନ କେବେ ବ୍ଲଡ଼ ବାହାରିଛି ନା ନା ସେମିତି ନାହିଁ କଥା ନର୍ମାଲି ଯେମିତି ଏମିତି ନାହିଁ କି ସାଙ୍ଗସାଥି ଭିତରେ ଝଗଡ଼ା ନହେଲେ ସେଇଟା ରହିବନି ସେ ଜିନିଷ ଛୋଟ ମୋଟିଆ ବହୁତ ଛୋଟ ହେଇଛି ଆଉ ବହୁତ ଶୀଘ୍ର ସଲ୍ଭ ହେଇଯାଇଛି ଖାଲି ଗୋଟେ ଦିନ କାହା ଗାଡ଼ି ବେଶୀ ଭଲ ହେଇଛି ଦୁଇଟାଙ୍କ ସେଥିପାଇଁ ଗୋଟେ କମ୍ପାନୀରେ ବି ନେଇଛୁ ବେଶୀ ନାହିଁ ଦୁଇଟାଙ୍କ ଭଲ ଅଛି ଆଉ ଟିକେ ଭାଇ ଆପଣ ଆସନ୍ତୁ ବୋଲେ ଆପଣଙ୍କ ଭାଇ ଗାଡ଼ି କେମିତି ତାଙ୍କ ଗାଡ଼ି କେମିତି ଦୁଇଟାଙ୍କ ତ ବଢ଼ିଆ ଲାଗୁଛି ସବୁଠୁ ଭଲ ଲାଗୁଛି ବେଶୀ ଭଲ ଲାଗୁଛି ଆଚ୍ଛା ଆପଣ କାହାକୁ ବୁଲେଇବେ ସେ କାହାକୁ ବୁଲେଇବେ ଆମର ତ ସବୁ ଆମର ଟିମ୍ ପିଲା ଅଛନ୍ତି ସମସ୍ତେ ମିଶିକି ବୁଲାବୁଲି କରିବୁ ତାପରେ ଘର ରହିଲା ଘର ଫ୍ୟାମିଲି ସବୁ ତାପରେ ବି ଘରେ ବି ଦରକାର ହେଉଛି ଯେତେବେଳେ ତ ଏ ଆପଣ କୁଆଡ଼େ କହୁଥିଲେ ଯେ ସିଏ ତାଙ୍କ ଗାର୍ଲଫ୍ରେଣ୍ଡକୁ ଧରି ବୁଲେଇବେ ବୋଲି ସାଙ୍ଗ ସାଙ୍ଗ ଫ୍ୟାମିଲି ଏଇଟା ଭାଇ ଆମର କାହାକୁ ଭଲ ପାଉଛନ୍ତି ନା କ'ଣ କହିଲେ ଭାଇ ଆମର କାହାକୁ ପ୍ରେମରେ ଅଛନ୍ତି ନା ନା ସେମିତି କେହି ନାହାନ୍ତି କାମ ଏଇନା ପ୍ରେମ କାମ କାମ ଏବେ ପ୍ରେମ ଯଦି ଭଲ ପାଇବେ ତାହେଲେ ଏ ଗାଡ଼ିଟା ରହିବନି ଯଦି କାମ କରିବେ ଏ ଗାଡ଼ି କାମ ଉପରେ ଫୋକସ୍ ବୋଲି ଗାଡ଼ି ଗୋଟେ ଆଣିପାରିଲୁ ଓକେ ମାନେ ସେ ଭାଇ ବି ପ୍ରେମରେ ନାହାନ୍ତି କହିଲି ନା ଯଦି ଲଭ୍ କରିବେ ଯେମିତି ନୁହେଁ ଯେ ଲଭ୍ କରା ଯଦି ଲଭ୍ ଠିକ୍ ଜାଗାରେ କରିଦେବେ ଠିକ୍ ଲୋକକୁ କରିଦେବେ ଆପଣ ବହୁତ ଆଗକୁ ବଢ଼େଇବେ ଯଦି କିଛି ବି ଡିଷ୍ଟର୍ବାନ୍ସ ହେଇଗଲା ଆସିବନି ଆପଣଙ୍କର ଓକେ ଟିମ୍ ମାନେ ସାଥିରେ ଅଛନ୍ତି ହଁ କେତେ ଏନର୍ଜେଟିକ୍ ଲାଗୁଥିବ ନା ଏନର୍ଜି କହିବାକୁ ଗଲେ ଗୋଟେ କହିନି ଯେମିତି ଦୁଇ ପାର୍ଶ୍ୱ ସେମିତି ଆମ ଟିମ୍ର ଆର ପାର୍ଶ୍ୱଟା ହେଲା ଆମ ପିଲା ଓକେ ଆଜି ଆମେ ସବୁ ଟିମ୍ଙ୍କ ନାଁ ନେବା ଆଉ ସେମାନଙ୍କର ଖାସିୟତ କଥା ଟିକେ କହିବା ହଁ ସବୁ ଟିମ୍ ଆମର ଇଏ ହେଉଛି ମେନ୍ ଭିଲିଆନ୍ ଆମ ଭିଡ଼ିଓର ଇଏ ମେନ୍ ଭିଲିଆନ୍ କ'ଣ ତାଙ୍କ ନାଁ ଇଏ ନାଁ ହେଲା କୁଲ୍ଲୁରୁ
ଇଏ ସବୁବେଳେ ମେନ୍ କ୍ୟାରେକ୍ଟର କରେ, ଆମର ଭିଲିଆନ୍ କ୍ୟାରେକ୍ଟର କରେ, ରାଜା ବି ତ ବହୁତ ଭିଲିଆନ୍ କ୍ୟାରେକ୍ଟର କରିଛନ୍ତି। ଆଉ ଗୋଟେ ହେଲା ଆମର ମନୋଜ ଅଛି, ଆମର ଇଏ ମନୋଜ ଅଛି, ଆଉ ଅଛି ଇଏ ଅଛି ଆମର ଡିଓପି ଯୋଡ଼ାଇ ଥିଲା ଏବେ ନାହିଁ, ଏବେ ବହୁତ ଗାଲୁଆ ମାରୁଛି। ଢେଙ୍କାନାଳରୁ ବଡ଼ ଜିନିଷ କି କେହି ବି କଷ୍ଟ ନାହିଁ, କାହାର ପେମେଣ୍ଟ ନାହିଁ, କାହାର କାହାର ବି ପେମେଣ୍ଟ ନାହିଁ, କାହିଁକି ଏମିତି କାହିଁକି ଯଦି ପେମେଣ୍ଟ ଦେଲୁ ଆମକୁ ରିଟର୍ନ ଆସିଯିବ ଫାଷ୍ଟ ପେମେଣ୍ଟ ଆମକୁ। ଆମର ଜଣେ ସାର୍ ବି ଅଛନ୍ତି, ଆମର ଯିଏ ସିନିୟର ଦେଖିବେ ରୋଲ୍ କରୁଛନ୍ତି, ବାପା କ୍ୟାରେକ୍ଟର କରନ୍ତି, ସାର୍ ଅଛନ୍ତି, ସେ ବହୁତ ରାଗନ୍ତି ପେମେଣ୍ଟ ଯଦି କହିଲେ। ଆମର ଆଉ ଜଣେ ପିଲା ଅଛି, ଡକରା ଅଛି, ଆମର ଗାର୍ଗି ଅଛି, ବବ୍ଲୁ ଅଛି, ଆମର ଦିଶା ଅଛି, ଆଇସା ଅଛି, ଆଶା ନାନୀ, ଏଇ ଏତିକି ଟିମ୍କୁ ନେଇକି ଆମେ କରୁଛୁ। ଆଚ୍ଛା, ଆଜି ଗାର୍ଗି କାହିଁକି ଆସିନାହାନ୍ତି? ଗାର୍ଗି ଆମେ ଏବେ ଶୁଣିଥିବେ ଆପଣ, ମାସେ ଦେଢ଼ ମାସ ତଳେ ତା ଭାଇ ଧରିଯାଇଛନ୍ତି, ତ ଆମେ ହୁଏତ ବର୍ଷେ ପର୍ଯ୍ୟନ୍ତ ଆମେ କିଛି ସେଲିବ୍ରେସନ୍ କରିପାରୁନା, ସେଲିବ୍ରେସନ୍ ବି ହେଇପାରିଲାନି ତା ବାର୍ଥଡେରେ ଏବେ ରିସେଣ୍ଟ ହେଇଥିଲା, ତ ସେଥିପାଇଁ ଟିକେ ଏବେ ଗାର୍ଗିଙ୍କର ମାନେ ମାନସିକତା କିଛି ମାନେ ଡିପ୍ରେସନ୍ ଅଛି। ଦେଖନ୍ତୁ, ସିଏ ଗୋଟେ ଏମିତିଆ କି ଗୋଟେ ଉପରକୁ ଉଠିବା ପାଇଁ ଗୋଟେ ବାଡ଼ି ଦରକାର ଥିଲା, ଯେଉଁଟା ଥିଲା ତା ଭାଇ, ଯେଉଁଟା ଏବେ ପଳେଇଛି। ଆଉ ତାକୁ ଆଉ ସିଏ ଏତିକି ଏତେ କନଫିଡେନ୍ସ ଝିଅ, ଆଉ ଏତେ ତା ଭିତରେ ଟ୍ୟାଲେଣ୍ଟ ଅଛି, ସେ ନିଜେ ଉଠିପାରିବ, ଆଉ ସେ ନିଜେ ଉଠୁଛି, ଆଉ ତା ଫ୍ୟାମିଲିଟାକୁ ବି ସେ ଚଳଉଛି। ଆଚ୍ଛା, ଆପଣ ତାକୁ କହିନାହାନ୍ତି ଯେ ଆମେ ମାନେ ତ ସହିତ ଅଛୁ ଏମିତି କିଛି? ହଁ, ସବୁବେଳେ ଅଛୁ, ସେଇ ଜିନିଷ ଅଛୁ, ଆମେ ଭାଇ ହେଇକି ସବୁବେଳେ ଅଛୁ, ସିଏ ବୋଲି ନୁହଁ, ଦିଶା ହଉ, ଆଇସା ହଉ, ନାନୀ ହଉ, ଆମେ ସବୁବେଳେ ଆମେ ସବୁ ଭାଇ ହେଇକି ଅଛୁ। ହଠାତ୍ ଯେଉଁ ଖବରଟି ଆସିଲା ସେତେବେଳେ ମାନେ ଆପଣମାନଙ୍କର କେମିତି? ବୋଧେ ସେଇଟା ଫାଷ୍ଟ ରଜ ଥିଲା, ଫାଷ୍ଟ ରଜ ଥିଲା, ମୁଁ ଖାଇ ବସିଛି, ମୋତେ ରାଜା ଭାଇ କଲ୍ କଲେ ସିଏ ନାହିଁ ବୋଲି, ତା ରିସେଣ୍ଟ ଗୋଟେ ପୂର୍ବ ଭିଡ଼ିଓରେ ସିଏ ଆମ ସହିତ କାମ କରିଛି, ତା ପୂର୍ବ ଦିନ ଆମେ ବି କଥା ହେଇଛୁ। ହଠାତ୍ ଯେତେବେଳେ ଆସିଲା ଏ କଥା, ଆମେ ଆଉ ମୁଁ ତ ଖାଇପାରିଲିନି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲୁ, ସେ ଜିନିଷ ଦେଖିପାରିଲୁନି, ମାନେ ତାକୁ ଯେତିକି ଦେଖିବୁନି ତା ମାଆ ବାପାଙ୍କୁ ଆଉ ଦେଖିହେଲାନି। ଗୋଟେ ହିଁ ପୁଅ ଯାହା ସହିତ ବହୁତ ସାରା ସ୍ୱପ୍ନ ଥିଲା, ମାସେ ଆମେ ତାଙ୍କ ସହିତ ବେଶୀ ନାହିଁ, ବର୍ଷେ ହେଲା ମିଶିଛୁ, କିନ୍ତୁ ବହୁତ ସାରା ମିଶିଯାଇଛୁ ଆମେ, ପୁଅ ଭଳିଆ ଭାବନ୍ତି ଆମକୁ, ଚାଲି ସାରିଲା ପରେ ଆମକୁ ବି ଭଲ ଲାଗିଲାନି। ଗାର୍ଗିଙ୍କି କେମିତି ସମ୍ଭାଳିଲେ? ଆମେ ତ ଫାଷ୍ଟ ଆମେ ତା ଆଗକୁ ଯାଇପାରିଲୁନି, ସେ ମାନେ ଆମକୁ ଦେଖିକି ଆହୁରି କାନ୍ଦିଲେ, ତା ମାଆ ଆହୁରି କାନ୍ଦିଲେ, ତା ଭିଡ଼ିଓରେ ମାନେ ଆମେ ଫେସ୍ କରିପାରିଲୁନି ତାଙ୍କୁ, କାରଣ ଆମକୁ ଏମିତି ଲାଗୁଛି ମାନେ ନିଜ ପୁଅ, ଗୋଟେ ବୋଲି ପୁଅ, ଛୋଟ ପୁଅ ନୁହଁ, 18-20 ବର୍ଷର ଦେଖିବା ପାଇଁ କ'ଣ କହିକି ଯଦି ଆମେ କହିବା ତାପରେ ବୁଝେଇଥିବେ କି କିଛି ଏମିତି? ଗାର୍ଗିଙ୍କି କେବେ ଗୋଟେ ହିଁ କଥା କହିଛି, ଗୋଟେ ଭାଇ ଗଲା, ଏତେ ଭାଇ ଅଛନ୍ତି, ଆଉ ନିଜେ ସବୁବେଳେ କନଫିଡେନ୍ସ ରଖି ନିଜେ ଆଗକୁ ଚାଲିବ, ଆଉ ସେ ଜିନିଷଟା ସେ ବହୁତ ବଢ଼ିଆ ସେ କରୁଛି, ଯେଉଁଟାକି ସେ ୟୁଟ୍ୟୁବ୍ର ସେ ମ୍ୟାନେଜ୍ କରୁନଥିଲା, ତା'ର ଗୋଟେ ୟୁଟ୍ୟୁବ୍ ଥିଲା ଯେଉଁଟା ସେ ମ୍ୟାନେଜ୍ କରୁନଥିଲା, ତା ଭାଇ ମ୍ୟାନେଜ୍ କରୁଥିଲା। ଏମିତି ଦେଖନ୍ତୁ ଯେମିତିକି ତା 4 ଦିନ ପୂର୍ବରୁ ସେ ତାକୁ ଆଇଡ଼ି ପାସୱାର୍ଡ଼ ଦେଇକି ଯାଇଛି, ଜାଣିଲା ଭଳିଆ ଗୋଟେ ଜିନିଷ କି ଆଇଡ଼ି ପାସୱାର୍ଡ଼ ଦେଇକି ମୋତେ ନଥିବି, ତୁ ଏଇଟା ମୋର ନେଇକି ତୁ ଚଲେ ହ୍ୟାଣ୍ଡେଲ୍ କରିବୁ, ଏଇ ଟାଇପ୍ର ହେଇଛି। ତ ଏବେ ସେ ନିଜେ ହ୍ୟାଣ୍ଡେଲ୍ କରୁଛି, ନିଜେ ଏଡ଼ିଟ୍ କରୁଛି, ବହୁତ ଷ୍ଟ୍ରଗଲ୍ ତ କରିବ ଏବେ ସେ। ଆଚ୍ଛା ଭାଇ, ଗାର୍ଗିଙ୍କି କ'ଣ କହିଲେ ସେ ହସେ କି ଏମିତି କିଛି, ଯେଉଁଟାକି ସେ ଏବେ ଭିଡ଼ିଓ ଦେଖୁଥିବ ଇମୋସ୍ନାଲ୍ ହେଇଯିବ, ତାକୁ କହିବ ଏ ପେଟି, ତାକୁ ପେଟି କହିଲେ ବହୁତ ଜୋରରେ ସେ ରାଗିଯାଏ ବି ଆଉ ହସେ ବି। ଓକେ, କାହାକୁ ସେ ବେଶୀ ଭଲ ପାଏ ଆପଣଙ୍କୁ ନା? ନାଇଁ, ରାଜା ହେଇକି ମୋତେ ସମସ୍ତ ରାଜା ରାଜା ହେଇ ଏତେ କାହିଁକି ଆପଣଙ୍କୁ ଭଲ ପାଏ ଗାର୍ଗି? ମାନେ ସେତିକି ମିକ୍ସିଂ ସେ ହେଇଯାଇଛି, ତ ସେ ଫ୍ରି ହେଇଯାଇଛି ଆମ ସହିତ, ସମସ୍ତଙ୍କ ସହିତ, ସମସ୍ତଙ୍କୁ ସେ ଭଲ ପାଏ, ଏମିତି ନୁହେଁ କି ଖାଲି ମୋତେ, ସମସ୍ତଙ୍କୁ ଭଲ ପାଏ ସେ। ଅଧିକା ମିଶିଲା, ଯେମିତିକି ମୁଁ ଟିକେ ଅଲଗା କାମ କଲାବେଳେ ରାଜା ଭାଇ ଟିକେ ଅଧିକା ମିଶନ୍ତି, ତ ସେଥିପାଇଁ ଭଲ ପାଏ ସେ ସମସ୍ତଙ୍କୁ, ଆମେ ବି ତାକୁ ବହୁତ ଭଲ ପାଉ। ଆଜି ଗାର୍ଗିକି ସଜେଷ୍ଟ ହେଉଛି କିଏ କରେ? ବାସ୍, ସେଇଟା ଗୋଟେ ବହୁତ ଭଲ ଜିନିଷ, ଏଇଟା ଆମ ଥଟ୍ ବି ଯେତିକି ଆସିବନି ତାକୁ ଥରେ ଆମେ କହିଦେବୁ ନା, ଗୋଟେ କୃଷ୍ଣ ବେଶ ହଉ, ସେ କେଉଁଠୁ ଆରେଞ୍ଜ କରିବ କେଜାଣି, ମାନେ କିଛି କଲର୍ ମିଶେଇ ମିଶେଇକି ତାର ସେଇଟା ସେ ଜିନିଷଟା ଅଛି, ସେ ଯେମିତି ହେଲେ କରିଦେବେ। ଆପଣ ଗୋଟେ ଶାଶୁର ରୋଲ୍ କରିବା ପାଇଁ ଦେଖିବେ, ଶାଶୁ ରୋଲ୍ କରୁଛି ଯେମିତି କୁଞ୍ଚ କୁଞ୍ଚ ମାରିକି ତାକୁ କିଛି କହିବାକୁ ପଡ଼େନି, ତାର ସେଇ ସେନ୍ସଟା ବହୁତ ବଢ଼େ, ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି, ନିଜେ ନିଜେ ସବୁ ମେକଅପ୍ ନେଇଯିବ, ସବୁ ପୁରା ଲୁକ୍ ନେଇଯିବ, ଗେଟଅପ୍ ନେଇଯିବ। ଆଚ୍ଛା, ଆପଣମାନେ କେବେ ନିଜ ଭିଡ଼ିଓ ଦେଖି କେବେ ହସନ୍ତି ନା? ନାହିଁ, ଟାଇମ୍ ନଥାଏ ଦେଖିବା, ନିଜ ଭିଡ଼ିଓ ଦେଖି ହଁ ନିଜେ ବି ହସିଛି, ତାପରେ ବି ଭଲ ଲାଗେ, ମାନେ ଯେତେବେଳେ ଭିଡ଼ିଓଟା ଭଲ ଲାଗେ ତ ହସିବାକୁ ବି ଭଲ ଲାଗେ। ଭାଇ, ଏବେ ଆଜିକାଲି ଆଉ ୟୁଟ୍ୟୁବ୍ରେ ଆଗ ଅପେକ୍ଷା ଏତେଟା ଆଉ ଭ୍ୟୁ ଯାଉନି, ଏତେଟା ଟିକେ ମନି ପ୍ରୋବ୍ଲେମ୍ ରହୁଛି, ତାପରେ ବି ଆମେ କହିପାରିବା କି ୟୁଟ୍ୟୁବ୍କୁ ନେଇ କ୍ୟାରିୟର୍ କେତେ ଆଗକୁ ଯାଇପାରିବ? ୟୁଟ୍ୟୁବ୍ ଗୋଟେ କ୍ୟାରିୟର୍ ନୁହଁ, କିନ୍ତୁ ୟୁଟ୍ୟୁବ୍ ଆପଣ ଯଦି କଣ୍ଟିନ୍ୟୁ କରିବେ ସେ ଆପଣଙ୍କ କ୍ୟାରିୟର୍ ବନାଇଦେବେ। ୟୁଟ୍ୟୁବ୍କୁ ଆପଣ ଯଦି ମନି ପାଇଁ ଆସିଲେ ତାହେଲେ ଆପଣ କିଛି ପାଇବେନି, ଯଦି ଆପଣ ୟୁଟ୍ୟୁବ୍ କରିଚାଲିବେ ସେ ଆପଣଙ୍କୁ ଦେଇଚାଲିବେ।
ବାକି ଆପଣ ଯଦି ଯଦି କହିବେ କି ମୁଁ ପଇସା ପାଇବି ଗୋଟେ ମାସରେ ପଇସା ମୁଁ ରନିଂ କରିଅଛି ତାହେଲେ ଆପଣ ଆସିବାଟା ଭୁଲ ହେବ, ବହୁତ ଶୀଘ୍ର ଆପଣ ପଳେଇବେ। ଆଚ୍ଛା ଆପଣଙ୍କର କ'ଣ କହିବେ ୟୁଟ୍ୟୁବର ମାନଙ୍କୁ? ୟୁଟ୍ୟୁବ ତ ଲୋକମାନେ ସବୁବେଳେ ଚାହୁଁଛନ୍ତି କି ନ୍ୟୁ ନ୍ୟୁ କଣ୍ଟେଣ୍ଟ କରିବା ପାଇଁ, ତ ଯେତେ ନୂଆ କଣ୍ଟେଣ୍ଟ ଛାଡ଼ିବେ ସେତେ ଭଲ ଭ୍ୟୁ ଯିବ, ତ ଆମେ ବି ଟ୍ରାଏ କରୁଛୁ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ କରିବା ପାଇଁ। ଆପଣ ଦୁଇ ଜଣ ଭିତରେ କିଏ ସବୁଠୁ ଟିକେ ଲାଜକୁଳା ଟିକେ? ମୁଁ ଟିକେ ଅଛି ଆଉ ଇଏ ନାହିଁ, ଇଏ ଟିକେ କମ୍ପିଟେନ୍ସ ବାଲା, ମୁଁ ଟିକେ ଲୋ କମ୍ପିଟେନ୍ସ ମୋର। ଆଚ୍ଛା ତଥାପି ଏତେ ଲାଜ ଭିତରେ କେମିତି ସାମ୍ନାକୁ ଆସନ୍ତି? ଭିଡ଼ିଓ କେମିତି କର? ଭିଡ଼ିଓରେ ବହୁତ ଭିଡ଼ିଓରେ ଆପଣ ପାଇବେନି ତାଙ୍କୁ, ଭିଡ଼ିଓରେ ଚିହ୍ନିକି କହିବେ ଡାଇଲଗ୍ ଯାହା ଥିବ ପୁରା ସେ ସେଠାରେ ଆପଣ ଜମା ପାଇବେନି ତାଙ୍କୁ। ଡାଇଲଗ୍ ଆସିବ ଆମ ପୁରା କ୍ୟାରେକ୍ଟର ଭିତରେ ଥିବ, ଇଏ ଆମର ପୁରା ଷ୍ଟ୍ରଙ୍ଗ କ୍ୟାରେକ୍ଟର ପୁରା। ଆଚ୍ଛା ଭାଇ କେବେ ଏମିତି ହେଇଛି ଆପଣ ଦୁଇ ଜଣ ପୁରା ଭାଙ୍ଗି ପଡ଼ିଥିବେ କେଉଁ ଗୋଟେ ଭିଡ଼ିଓରେ ଭ୍ୟୁ ଯାଇନଥିବ? ବହୁତ ବହୁତ ଥର ହେଇଛି, ବହୁତ ଥର ହେଇଛି। ଏମିତିକି ଆମେ ତ ସ୍କ୍ରିପ୍ଟ ଗୋଟେ ସରିଲେ ଆଉ ଗୋଟେ ସ୍କ୍ରିପ୍ଟରେ ବସୁ, 40-50 ଦିନରେ ଆମେ 5 ଦିନ ସୁଟିଂ କରୁ ଆଉ 40 ଦିନ ଆମେ ଘରେ ଥାଉ। ତ ସେବେ ଯେତେବେଳେ ଗୋଟେ ଚ୍ୟାନେଲ ଗୋଟେ ନ ଚାଲିଲା, ଇନଭେଷ୍ଟ ତ ହେଇଥାଏ, ଏବେ ଜାଣିଛନ୍ତି ଇନଭେଷ୍ଟ କେମିତି ହେଉଛି, ଇନଭେଷ୍ଟ ତ ହେବ 20-25 ଜଣ ପିଲାଙ୍କୁ ନେଇକି 12 ଜଣ ପିଲାଙ୍କୁ ନେଇ କରିବେ, ତ ଟିକେ ଭାଙ୍ଗିଯାଉ। ତାପରେ ଭାବୁକି 2 ଦିନ ପରେ ଚାଲ ଆଗକୁ ତ ଆଉ ଗୋଟେ ଆସିବ, ଏଇ କଣ୍ଟେଣ୍ଟଟା ଷ୍ଟ୍ରଙ୍ଗ ଅଛି ଆସିଛି। କ'ଣ ଭାବିକି ଆଗକୁ ବଢ଼ନ୍ତି, କାହିଁକିନା ଅନେକ ଜଣ ସେଇଠି ବସି ପଡ଼ନ୍ତି, କ୍ୱିଟ୍ କରିଦିଅନ୍ତି? କିଛି ନାହିଁ, ଆମେ ଖାଲି ଭାବୁକି ଆଉ ଗୋଟେ ଚାନ୍ସ ୟା ପରଟା ଯେଉଁଟା ଆସିବ ସେଇଟା ବେଟର ଆସିବ, ନିଜ ଉପରେ କନଫିଡେନ୍ସ ଥାଏ। ସେଇଟା ଆମର ବହୁତ ଥର ଯାଇଛି ଆଉ ସେଇଟା ସେଇଟା ତ ମୁଁ କହୁଛି, ଯେଉଁମାନେ ପଇସା ପାଇଁ ଆସିଲେ ସେ ୟୁଟ୍ୟୁବରେ ରହିପାରିବେ। ଆଚ୍ଛା ପ୍ରଥମ ଦିନ ଯେତେବେଳେ ସାଇକେଲ ଚଢ଼ିକି ୟୁଟ୍ୟୁବରେ ଆସିଥିଲ, ସେତେବେଳେ ଭାବିଥିଲ କାର୍ ବି ଚଢ଼ିପାରିବ? ସାଇକେଲ ଚଢ଼ିକି ୟୁଟ୍ୟୁବରେ ନାହିଁ, ଆମେ ଭିଡ଼ିଓ ଲାଇନ୍ରେ ଆସିଥିଲୁ ବହୁତ, ଯେମିତିକି ଆମ ଟିକ୍ଟକ୍ ଥିଲା ଇନଷ୍ଟାଗ୍ରାମ ଥିଲା, ତ ସେଇ ଟାଇମ୍ରେ ଆମ ବାଇକ୍ ବି ନଥିଲା, ତ ସେଇ ଟାଇମ୍ରେ ଆମେ ଆସିଥିଲୁ। ଯେତେବେଳେ ୟୁଟ୍ୟୁବ୍ ଆସିଲୁ ଗୋଟେ କୋଇନ୍ସିଡେଣ୍ଟ ଭାବରେ ଜିନିଷ ୟୁଟ୍ୟୁବ୍କୁ ପଳେଇ ଆସିଥିଲୁ, ୟୁଟ୍ୟୁବ୍ର ମାନେ ବି ଜାଣିନଥିଲୁ କ'ଣ, ଖାଲି ଆମେ ଜାଣିଥିଲୁ ଗୋଟେ ପ୍ଲାଟଫର୍ମ ସେଟା ଲଙ୍ଗ୍ ପ୍ଲାଟଫର୍ମ। ଆଚ୍ଛା ଏଇ କାର୍ ପ୍ରେମଟା କେବେଠୁ ଷ୍ଟାର୍ଟ ହେଲା? ପ୍ରେମ ନାହିଁ, କାର୍ ହେଲା ବୋଧେ 20 ଦିନ ହେବ, 15-20 ଦିନ ହେଲା ଏବେ ନୁହେଁ। ଆଚ୍ଛା କେବେ ଏମିତି ହେଇଛି କି ମାନେ କାର୍କୁ ଦେଖିକି କାଶ ମୋର ବି ଗୋଟେ କାର୍ ଥାଆନ୍ତା କେମିତି କିଛି ସିଚୁଏସନ୍? ସେଇଟା ସବୁ ପିଲାଙ୍କର ଚାହାନ୍ତି, ସବୁ ୟୁଥ୍ ପିଲାଙ୍କର ଚାହାନ୍ତି କି ଗୋଟେ କାର୍ ଥିଲା, କିନ୍ତୁ ଆମର ସେତିକି ଇମ୍ପୋର୍ଟାଣ୍ଟ ହୁଏତ ନଥିଲା, କାରଣ ଆମର ବାଇକ୍ରେ ହେଉଥିଲା, ବାଇକ୍ରେ ଆମେ 12 ଜଣ ପିଲା ଯାଉଥିଲୁ, ତ ଯେବେ ଲାଗିଲା କି ହେବନି ବର୍ଷା ଦିନ ହେଲା ଆମେ ବହୁତ ହଇରାଣ ହେଲୁ, ସର୍ଟରେ ବହୁତ ହଇରାଣ ହେଲୁ, ଟିକେ ସର୍ଟ ହେଲେ ଯାଇକି ଗୋଟେ ଜାଗାରେ ନୁଚି ମାନେ ରହିବାକୁ ପଡ଼ୁଥିଲା ଗୋଟେ ସାଇଡ଼୍ରେ ଚାକି ହେଇକି, ତ ସେବେ ଦରକାର ହେଲେ ଗୋଟେ କାର୍ ଦରକାର ଆମ ପାଇଁ ନୁହଁ ଆମ ଟିମ୍ ପାଇଁ। କେବେ ଆପଣ ବାହା ହେବେ? ଆଉ 5 ବର୍ଷ ଆର ଇଲେକ୍ସନ୍ ବେଳକୁ ହେଇଯାଉଛି। ତମ ଲେଡ଼ି ଫ୍ୟାନ୍ ମାନେ ସବୁ ଅପେକ୍ଷା କଲେଣି କେବେ ବାହା ହେବେ ଆମ ଭାଇ? ନେକ୍ସଟ ଇଲେକ୍ସନ୍ରେ। ନେକ୍ସଟ ଇଲେକ୍ସନ୍ ଭାଇ ଆପଣ କେବେ ବାହା ହେବେ? ମୁଁ ବି ସେଇଆ ଭାବିଛି, ଦେଖିବା କ'ଣ ହେଉଛି। ନା ନାଇଁ ଜଣକୁ ଜଣକୁ ନୁହଁ, ଜଣକୁ ନାହିଁ, ଅଲଗା ଅଲଗା ହବ, ବାକି ଏବେ ତ କ୍ୟାରିୟର ଅଛି ଟିକେ। ଆଚ୍ଛା ଭାଇଙ୍କ ପାଇଁ ଯଦି ଗୋଟେ ଝିଅଟେ ଦେଖିବେ କେମିତିକା ଝିଅଟେ ଭାଇଙ୍କ ପାଇଁ ଠିକ୍ ହବ? ଗୋଟେ ତ ଜିନିଷ ଭଲ ହେଇଥିବା ଦରକାର, ଡେଙ୍ଗା ହେଇଥିବା ଓ ଡେଙ୍ଗା ହେଇଥିବ ଆଉ ଭଲ ହେଇଥିବ। ଆପଣ ଭାଇ ଭାଇଙ୍କ ପାଇଁ? ମୁଁ ଏଗ୍ରି କରୁଛି ଯାହା କହୁଛି ଠିକ୍ ଠାକ୍ ଠିକ୍ ଠାକ୍ କହୁଛି ଆଉ। ନାଇଁ କ'ଣ ମିଳିବନି ଆପଣଙ୍କୁ ସେଭଳିଆ ଲାଗୁଛି କି ଭାଇଙ୍କ ପାଇଁ ଝିଅ ମିଳିବ? ନା ମୁଁ ତ ଚାହୁଁଛି ସେ ବି ସେଇ ଡେଙ୍ଗା ହେଇଥିବା ଦରକାର, ଗୋରା ହେଇଥିବା ଦରକାର, ଟିକେ ସ୍ଲିମ୍ ଥିବା ଦରକାର, ବଞ୍ଚିଥିବା ଦରକାର, ଭଲ ହେଇଥିବା ଦରକାର, ଭଲ ହେଇଥିବା ଦରକାର, ଭଲ ହେଇଥିବ, ଭଲ ଝିଅ ଅଛନ୍ତି ନିହାତି ଅଛନ୍ତି ନାହାନ୍ତି କାହିଁକି? ଆଚ୍ଛା ଭାଇ ଭଲ ଝିଅ ଅଛନ୍ତି? ନିହାତି ଅଛନ୍ତି, ବହୁତ ଜଣ ଅଛନ୍ତି ନାହାନ୍ତି କାହିଁକି? ଏତେ ସାରା ଯେଉଁ ନ୍ୟୁଜ୍ ପେପର ଦେଖୁଛ ଏତେ ସାରା ଖବର ବାହାରୁଛି କି କେତେବେଳେ ପଳାଉଛି କି କେତେବେଳେ ସୁଇସାଇଡ଼ କରିଦେଉଛି, ସେଇଟା ତ 100ରୁ କହିବାକୁ ଗଲେ 2% ଲୋକ ସେମିତି କରୁଛନ୍ତି, ଆହୁରି 98 ଅଛନ୍ତି ଯେଉଁମାନେ ନ୍ୟୁଜ୍ରେ ବି ଆସୁନାହାନ୍ତି ନା ଆସୁନାହାନ୍ତି, ଯେଉଁମାନେ ସୋସିଆଲ୍ ମିଡ଼ିଆ କ'ଣ ଜାଣିନାହାନ୍ତି, ବହୁତ ଜଣ ଅଛନ୍ତି, ବାସ୍ ନିଜେ ଠିକ୍ ହେବାର ଅଛି। ସହରି ଝିଅ ପସନ୍ଦ ନା ଗାଁ ଝିଅ? ରେସ୍ପେକ୍ଟ ଥିବା ଦରକାର, ସହର ଗାଁରେ କ'ଣ ଅଛି, ସେଇ ସବୁ ସହରର ଝିଅ ଗାଁରୁ ହିଁ ଆସିଛନ୍ତି, ଏଇ ଅଲଗା ଏଠି ଆସି ଜନ୍ମ ହୋଇନାହାନ୍ତି, ସେଇ ମେଡ଼ିକାଲରେ ହିଁ ସବୁ ଜନ୍ମ, ଅଧିକା କେହି ନାହାନ୍ତି। ଓକେ ସ୍ୱପ୍ନ ପୂରଣ ହେଇଛି କାର୍, ଆଗକୁ କ'ଣ ସ୍ୱପ୍ନ ଅଛି? ବହୁତ ସାରା ସ୍ୱପ୍ନ ଅଛି, ଇଏ ତ ଗୋଟେ କହିବାକୁ ଗଲେ ଆଚିଭମେଣ୍ଟ କୁହନ୍ତୁ ଭଲ, କିନ୍ତୁ ଯେତିକି ଜିନିଷ କରିବି ସବୁ ପିଲାଙ୍କ ସହ ମିଶିକି କରିବି। ଭାଇ ମେସେଜ କିଛି ଦେବେ ଆପଣଙ୍କ ଫ୍ୟାନ୍ମାନଙ୍କୁ? ଫ୍ୟାନ୍ମାନଙ୍କୁ ତ ମେସେଜ ଦେବୁ କି କହିଦେବି ଟିକେ କହିଦେବି ନାଇଁ, ଏତିକି ଦେବୁ କି ଯଦି କାମ କରୁଛ ଭଲ ଭାବରେ କାମ କରିଚାଲ, ସକ୍ସେସ୍ ମିଳିବ ହିଁ ମିଳିବ, କଣ୍ଟିନ୍ୟୁ କରିଚାଲ, ଆଜି ନୁହଁ ଆଗ ଗୋଟେ ବର୍ଷକୁ ଦେଖ, ଗୋଟେ ବର୍ଷ ଦେଖ ଏଇ ଟାଇମ୍ରେ କ'ଣ କରୁଥିବ, ଆଉ ଯଦି ମଝିରେ କିଛି ଆସିବ କି ମଝି ତ ଆସିବ ଡେଫିନେଟଲି ଆସିବ, ଯେମିତିକି ଗୋଟେ ଚକା ବୁଲିକି ଗୋଟେ ରାଉଣ୍ଡ ତ ଆସିବ ଆପଣଙ୍କର, ତ ସେମିତି ଯଦି ଆପଣ ଆରାମସେ ସବୁ ଜିନିଷ
ମ୍ୟାନେଜ୍ କରି ଚାଲିବେ ଆପଣ ସକ୍ସେସ୍ ପାଇବେ ହିଁ ପାଇବେ। ଆଚ୍ଛା ଭାଇ ଆପଣ ମାନେ ଲଭ୍ ମାନେ ପ୍ରପୋଜ୍ ଆସେନି ସୋସିଆଲ୍ ମିଡ଼ିଆରେ ଆସେନା, କ'ଣ କହନ୍ତି କହିକି ପ୍ରପୋଜ୍ କରନ୍ତି, ଷ୍ଟାଇଲ୍ କେମିତି ଥାଏ? କିଛି ନାହିଁ, ନର୍ମାଲ ଡାଇରେକ୍ଟ ତ ପ୍ରପୋଜ୍ କରି କରୁନଥିବେ? ନାଇଁ ନାଇଁ ହ୍ୟାଲୋ ହାଇ, ନାଇଁ ସେତିକି ସ୍ମାର୍ଟ ଅଛନ୍ତି, ଯିଏ ଡାଇରେକ୍ଟ କରିଦିଅନ୍ତି, ଡାଇରେକ୍ଟ ହଁ ଡାଇରେକ୍ଟ ହିଁ କରିଦିଅନ୍ତି, କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ କରିଦେବେ। କ'ଣ ଡାଇରେକ୍ଟ କୁହନ୍ତୁ? କିଛି ନାହିଁ, ଭଲ ଲାଗୁଛି, ସେଇ ଜିନିଷ ହିଁ କହିଚାରିବେ, କିଏ ଶୁଣିବ? ସେତିକି ଆମେ ତାଙ୍କ ପାଖରୁ ଦେଖିକି ଭଲ ଭଲ ଡାଇଲଗ୍ ଶିଖିଯାଉ, ଯେଉଁଟାକି ଆମ ଭିଡ଼ିଓରେ ୟୁଜ୍ କରିଦେଉ। ଠିକ୍ ଅଛି।